ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଯେମିତି ଟିକେ ଅଲଗା ଟାଇପ୍ର ମୋଟିଭେସନାଲ୍ ଭିଡ଼ିଓ ବନାଏ, ଯେମିତିକି ହାଉସ୍ ୱାଇଫ୍ମାନଙ୍କ ପାଇଁ, ତାଠୁ ଟିକେ ହଟକେ ଆପଣଙ୍କ ପାଇଁ ଗୋଟେ ମାନେ କିଛି କଥା କହିବାକୁ ଯାଉଛି। ଆପଣ ନିଶ୍ଚୟ ରିଲେଟ୍ କରିପାରିବେ। ଆଜି ଟିକେ ଅଲଗା ଟାଇପ୍ର କଥା ଅଛି, ଯାହାକି ଯେଉଁ ପିଲାମାନେ ଆମର, ମୋ ନିଜର ପିଲା ହଉ ବା ଆମ ସାଇ ପଡ଼ିଶାଙ୍କର ପିଲା ହଉ, ଯେଉଁମାନଙ୍କର ପୁଅ ଝିଅମାନେ ହଷ୍ଟେଲରେ ବା ମେସ୍ରେ ରହୁଛନ୍ତି, ସେମାନେ ନିଶ୍ଚୟ ଏସବୁକୁ ରିଲେଟ୍ କରିପାରିବେ। ଯାହାକି ହେଉଛି କି ଯେଉଁମାନେ ନୂଆ ନୂଆ ହଷ୍ଟେଲ ଯାଉଛନ୍ତି, ଯେମିତିକି 10th ପରେ କିଛି କଲେଜ ଜଏନ୍ କରୁଛନ୍ତି, ଯେଉଁମାନେ କି +2 ପଢ଼ୁଛନ୍ତି, 10+2 ଯାହାକୁ କହୁଛେ ଆମେ, ବା ଇଞ୍ଜିନିୟରିଂ କରୁଛନ୍ତି ବା କୌଣସି ସବଜେକ୍ଟ ଉପରେ ପାଠ ପଢ଼ୁଛନ୍ତି, ସେମାନେ ଯେତେବେଳେ ହଷ୍ଟେଲ ନୂଆ ନୂଆ ଯାଉଛନ୍ତି, ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଆଉ କିଛି ତ ହଷ୍ଟେଲରେ ପିଲା ଥାଆନ୍ତି କି ଯେଉଁମାନେ କି ବହୁତ ହଇରାଣ କରନ୍ତି, ଆଉ କିଛି ପିଲା ଯେଉଁମାନଙ୍କର ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ ଥାଏ, ସେମାନେ ଟିକେ ଆଡ଼ଜଷ୍ଟ କରିକି ରହିଯାଆନ୍ତି, ଏସବୁକୁ ଇଗ୍ନୋର ମାରିକି ରହିଯାଆନ୍ତି। ବଟ୍ ଯେଉଁମାନେ ସାଧାରଣ ଛୁଆ, ଯେଉଁମାନେ ଛୋଟ ଜାଗାରୁ ଟିକେ ବଡ଼ ସହରକୁ ଯାଇଥାନ୍ତି, ସେଇଠିକାର ଲୋକାଲ୍ ପିଲା ବା ଟିକେ ଯେଉଁମାନେ ବାହାରେ ରହିଥାନ୍ତି, ଯେଉଁମାନେ ଟିକେ ବଦମାସ ଟାଇପ୍ର ପିଲା, ସେ ପିଲାମାନେ ସାଧାରଣ ଛୁଆମାନଙ୍କୁ ବହୁତ ହଇରାଣ କରନ୍ତି। ଛୋଟ ଛୋଟ କଥାରେ କମ୍ପ୍ଲେନ୍ ଦିଅନ୍ତି। ଯେଉଁମାନେ କି ମେସ୍ର ଓନର୍ ହଉ, ହଷ୍ଟେଲର ୱାର୍ଡ଼େନ୍ ହଉ ବା କଲେଜରେ କେହି ହଉ, ତାଙ୍କ ନାଁରେ ସବୁବେଳେ କମ୍ପ୍ଲେନ୍ ଦେଉଥାନ୍ତି। କିଛି ଭୁଲ ନ କରିକି ମଧ୍ୟ ସେମାନଙ୍କ ନାଁରେ କମ୍ପ୍ଲେନ୍ ଦେଉଥାନ୍ତି। ଆଉ ଏଇଟା ବହୁତ ହିଁ ଦୁଃଖ ଲାଗେ, କାହିଁକିନା ଛୁଆମାନେ ପାଠ ପଢ଼ିବାକୁ ଯାଇଛନ୍ତି ସେଠିକି। ଯଦି ବାରମ୍ବାର ସେମାନଙ୍କ ମାଇଣ୍ଡରେ ଡିଷ୍ଟର୍ବାନ୍ସ, ତାଙ୍କ ଲାଇଫରେ ଡିଷ୍ଟର୍ବାନ୍ସ କରାଯାଏ ବା କେଉଁ ପିଲା ମିଛରେ ତାଙ୍କ ନାଁରେ ବାରମ୍ବାର କମ୍ପ୍ଲେନ୍ ଦିଏ, ସେ ଛୁଆଟି ହାରାସ ହେଇଯାଇଥାଏ। କିନ୍ତୁ ଏସବୁ ଆକ୍ଚୁଆଲି ପିଲାମାନଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ କରିବା ପାଇଁ ଠିକ୍, କିନ୍ତୁ ସବୁ ପିଲା ମେଣ୍ଟାଲି ଷ୍ଟ୍ରଙ୍ଗ ହେଇପାରନ୍ତିନି। ବହୁତ ଛୁଆ ହାରାସ ହେଇଯାଆନ୍ତି, ବହୁତ ଛୁଆ କାନ୍ଦନ୍ତି, ବହୁତ ଛୁଆମାନେ ସେଇ ସବୁ ଜିନିଷକୁ ବାରମ୍ବାର ତାଙ୍କ ମାଇଣ୍ଡରେ ଚିନ୍ତା କରିବା ଦ୍ୱାରା ଷ୍ଟ୍ରେସ୍କୁ ଚାଲିଯାଆନ୍ତି, ଡିପ୍ରେସନ୍କୁ ପଳାନ୍ତି ଆଉ ବହୁତ ଛୁଆ ସୁଇସାଇଡ଼୍ ବି କରିନିଅନ୍ତି, ଯେ କି ବହୁତ ଦୁଃଖଦ ଘଟଣା। ଆଉ ବାପା ମାଆଙ୍କ ପାଇଁ ଏଇ ଜିନିଷଟା ବହୁତ ହିଁ କଷ୍ଟଦାୟକ। ମୁଁ ଗୋଟେ ମା' ହିସାବରେ କହୁଛି। ମୁଁ ଦେଖିଛି ବହୁତ ପିଲା ମୋ ଘର ପାଖରେ ବା ପାଖାପାଖି ବହୁତ ପିଲା ଯେମିତିକି ସୁଇସାଇଡ଼୍ କରିଛନ୍ତି। ଏସବୁ ତ ଆଖିରେ ଶୁଣିଲେ ହିଁ ଆଖିରୁ ପାଣି ବାହାରି ଆସେ। ଯେତେବେଳେ ନିଜ ପିଲାଟି ବାହାରେ ଥାଏ, ସବୁବେଳେ ରାତି ଦିନ ଚିନ୍ତା, ରାତିରେ ନିଦ ବି ହୁଏନି କି ସବୁବେଳେ ମୁଁ ରାଧାରାଣୀଙ୍କୁ ଡାକୁଥାଏ, ଭଗବାନଙ୍କୁ ଡାକୁଥାଏ, କୃଷ୍ଣଙ୍କୁ ଡାକୁଥାଏ କି ମୋ ଛୁଆ ଯେମିତି ବହୁତ ଭଲରେ ରହୁ। ସେମିତି ମୁଁ କେତେକ ମାଆ ମାନଙ୍କୁ ମାନେ କହୁଛି, ଆପଣଙ୍କ ପିଲାକୁ ନା ଛୁଆବେଳୁ ମେଣ୍ଟାଲି ଷ୍ଟ୍ରଙ୍ଗ କରନ୍ତୁ। ଛୋଟ ଛୋଟ କଥାରେ ସେମାନେ ଡରି ନ ଯାଆନ୍ତୁ। ଛୋଟ ଛୋଟ କଥାକୁ ସାମ୍ନା, ପ୍ରୋବ୍ଲେମକୁ ସାମ୍ନା କରନ୍ତୁ। ସେସବୁରୁ କେମିତି ବାହାରକୁ ଆସିବେ, ସେମାନଙ୍କ ମାଇଣ୍ଡକୁ କେମିତି ସେସବୁରୁ ବାହାର କରିବେ, ସେସବୁରୁ ଛୋଟବେଳୁ ହିଁ ଶିଖାନ୍ତୁ। ନହେଲେ ପିଲାମାନେ ଆଜିକାଲି ଯେଉଁ ଭଳିଆ ପରିସ୍ଥିତି ଚାଲିଛି, ଟିକେ ବାହାରକୁ ଗଲେ ପଛରେ ଆପଣଙ୍କର ହଜାରେ ପ୍ରୋବ୍ଲେମ୍ ଚାଲିଥିବ, ହଜାରେ ଲୋକ ବଦମାସି କରିବା ଷ୍ଟାର୍ଟ କରିଦେବେ। ଯଦି ଥରେ ଆପଣ ଡରି ଯାଇଛନ୍ତି, କିଛି ନ କହୁଛନ୍ତି, ଦେଖିଦେଲେ କି ଏ ପିଲାଟି ସରଳ, ତାହେଲେ ତା ଜୀବନଟାକୁ ପୁରା ନଷ୍ଟ କରିଦେବେ, ହେଲ୍ କରିଦେବେ ପୁରା। ତେଣୁ ପ୍ଲିଜ୍, ବାପା ମାଆଙ୍କୁ ହିଁ ମୋ ରିକ୍ୱେଷ୍ଟ, ପିଲାଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ କରନ୍ତୁ। ପ୍ରୋବ୍ଲେମ୍ ଆସିବ, ପ୍ରୋବ୍ଲେମ୍କୁ ଆମେ କେବେ ବି ହଟେଇ ପାରିବାନି କି ଲାଇଫ୍ରୁ ବା ଦୁନିଆରୁ କେବେ ଦୂର କରିପାରିବାନି, କିନ୍ତୁ ଆମେ ନିଜକୁ ଷ୍ଟ୍ରଙ୍ଗ କରିପାରିବା, ନିଜକୁ ବଦଳେଇ ପାରିବା। ଏଇଟା ମୁଁ ଏଇଥିପାଇଁ କହିଲି କି ମୋ ଝିଅ ବି ବାହାରେ ରହୁଛି ଆଉ ଯାହାର ବି ପିଲା ବାହାରେ ରହୁଛନ୍ତି, ସେ ମାଆର କଷ୍ଟ କେବଳ ଗୋଟେ ମାଆ ହିଁ ବୁଝିପାରିବ। ବାପାମାନେ ଟିକେ ଏଇସବୁରୁ ଅଲଗା ଥାଆନ୍ତି, କିନ୍ତୁ ମାଆ ସବୁବେଳେ କଷ୍ଟ, କାରଣ ଛୁଆର ସେପଟୁ ତାର ଟକିଂ ଷ୍ଟାଇଲ୍ ଯଦି ଟିକେ ଫୋନ୍ରେ ଅଲଗା ହେଇଗଲା, ସେ ଜାଣିପାରିବ କି ହଁ, ତା ଛୁଆର ଆଜି କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ମୁଁ ପୁରାପୁରି ଜାଣିପାରେ ଯେ ତାର କିଛିଟା ହେଇଛି। ଆଉ ସବୁବେଳେ କୁହନ୍ତୁ ପିଲାମାନଙ୍କୁ କି ଲାଇଫ୍ରେ ଯାହା ବି ଛୋଟ ଘଟଣାଟେ ବି ହଉ, ଘର ଲୋକଙ୍କୁ ଜଣାନ୍ତୁ। ସ୍କୁଲ ହଉ, ଟ୍ୟୁସନ୍ ହଉ, ଯେଉଁଠିକି ଯାଉଛନ୍ତି, ରାସ୍ତାରେ କ'ଣ ଘଟୁଛି, କ୍ଲାସ୍ରେ କ'ଣ ଘଟିଲା, କିଏ କ'ଣ କହିଲା, କ'ଣ ଆପଣଙ୍କ ସାଙ୍ଗରେ ଇନସିଡେଣ୍ଟ ହେଲା, ପୁରା ଛୋଟରୁ ଛୋଟ ଘଟଣା ବି ମା ବାପାଙ୍କୁ ଆସି ଘରେ ଫ୍ରିଲି ଜଣାନ୍ତୁ, ଓପନଲି ପୁରା ସବୁ କିଛି ଜଣାନ୍ତୁ। ନହେଲେ ନା ସେ ଛୁଆ ଧୀରେ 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 ସେ କହିବ, ଡରିଯିବ କି ନା, ମୋ ବାପା ମାଆଙ୍କୁ କହିଲେ କାଳେ ମୋ ବାପା ମାଆ କଷ୍ଟ ପାଇବେ କି ମୋ ବାପା ମାଆ ଗାଳି ଦେବେ। ସେଇ ଡରଟାକୁ ତାଙ୍କ ମନରୁ ହଟେଇ ଦିଅନ୍ତୁ। ନା, ଯାହା ପ୍ରୋବ୍ଲେମ୍ ଆସିବ ଆମକୁ ଜଣେଇବୁ, କିଏ କ'ଣ କହିଲା, କିଛି ବି ଘଟଣା ହଉ, ତୁ ମୋତେ ଜଣେଇବୁ। ତେବେ ଦେଖିବେ ପିଲା ଆପଣଙ୍କର ସାଙ୍ଗ ଭଳି ପ୍ରତ୍ୟେକ ପ୍ରୋବ୍ଲେମକୁ ଆପଣଙ୍କ ସହିତ ସେୟାର କରିବ। ଆଉ ପିଲାଙ୍କ କଥା ଆପଣ ସବୁବେଳେ ଶୁଣନ୍ତୁ। ତାକୁ କୁହନ୍ତୁନି କି ହେ, ବେକାର କଥା କହନା, ମୋ ପାଖରେ ଟାଇମ୍ ନାହିଁ, ମୁଁ ଶୁଣିପାରିବିନି। ଏସବୁ ବିଲକୁଲ କହିବେନି। ପିଲାଟି ବିଲକୁଲ ତା ଲାଇଫଟା ନଷ୍ଟ ହେଇଯିବ। ଆଜିକାଲିର ସମୟ ବହୁତ ଖରାପ, ଆଗର ନଥିଲା। ଆମ ବେଳେ ସେ ସମୟ ନଥିଲା, ଆମ ବେଳେ ଏତେ ପ୍ରୋବ୍ଲେମ୍ ନଥିଲା, ରାସ୍ତାଘାଟରେ ଏତେ ଟେନସନ୍, ଏତେ ପିଲା କିଏ କାହାକୁ କ'ଣ କହିଲା, ସୋସିଆଲ ମିଡ଼ିଆରେ କ'ଣ, ଏସବୁ କିଛି ନଥିଲା। ଆମ ଲାଇଫ୍ ବହୁତ ଶାନ୍ତିରେ କଟୁଥିଲା। ତାପରେ ବି। ଆମକୁ ଆମ ବାପା ମା ଶିଖେଇଥିଲେ, କିଛି ବି ହେଲେ ଘରେ କହିବୁ। ଆପଣ ବି ସେଇଆ କରନ୍ତୁ। ଯେତେ ଆପଣ ବ୍ୟସ୍ତ ରୁହନ୍ତୁ, ଆଟଲିଷ୍ଟ ଆପଣ ତା କଥା ଟିକେ ଶୁଣନ୍ତୁ। କିଛି ସଲ୍ଭ ଆପଣ ହୁଏତ ନ କରିପାରନ୍ତି, କିନ୍ତୁ ଆପଣ ଶୁଣି ତ ପାରିବେ। ଆପଣ ଶୁଣିଲେ ତାକୁ ଭଲ ଲାଗିବ, ହଁ, କେହି ଜଣେ ମୋର ଅଛନ୍ତି, ଯିଏକି ମୋ କଥା ଶୁଣେ, ଯିଏକି ମୋ କଥାକୁ ବୁଝିପାରେ। ଆପଣ ଯଦି ସେଇଟା ନ କରିବେ ନା, ଆପଣ ପିଲାକୁ ଆପଣ ହରେଇ ଦେବେ ଆଉ ଜୀବନ ସାରା ଆପଣଙ୍କ ଆଖିରୁ ଲୁହ ଶୁଖିବନି। ମୁଁ ଏମିତି ମାଆ ମାନଙ୍କୁ ଦେଖିଛି, ଯେଉଁମାନଙ୍କ ପାଖରେ ପ୍ରଚୁର ସମ୍ପତ୍ତି, ଘର ବାଡ଼ି, ବହୁତ ସମ୍ପତ୍ତି, କିନ୍ତୁ ପିଲା ନାହାନ୍ତି। ପିଲା ନଷ୍ଟ, ପିଲା ଚାଲିଯାଇଛି ଖାଲି ଏଇ ଛୋଟ ଘଟଣାରୁ। ବାପା ମା ପାଖରେ ଟାଇମ୍ ନାହିଁ। ଠିକ୍ ଅଛି, ଯଦି ପ୍ରୋବ୍ଲେମ୍ ହେଲା, ଆପଣ ତାକୁ ଡାକି ଆଣନ୍ତୁ। ଦରକାର ନାହିଁ ସେଠି ରହିବା। ପାଠ ଦୁନିଆରେ ବହୁତ ଅଛି। ନିଜର ବୁଦ୍ଧି ଥିବା ଦରକାର। ଭଗବାନ ଆମକୁ ଜନ୍ମ ଦେଇଛି ମାନେ ନିଶ୍ଚିତ ଆମର କର୍ମରେ କିଛି ତ ଭଲ ଲେଖିଥିବେ। ସେଇଟାକୁ ଖୋଜି ବାହାର କରିବା ଦରକାର। ହାରାସ ବିଲକୁଲ ହେବାକୁ ଦେବେନି କି ତାଙ୍କୁ ଡରେଇବେନି। ତାଙ୍କୁ ସବୁବେଳେ ଗୋଟେ ସାଙ୍ଗ ଭଳିଆ ବିହେଭ୍ କରନ୍ତୁ, ନହେଲେ ଆପଣ ଆପଣ ପିଲାକୁ ହରେଇ ବସିବେ। ମୁଁ ଆଜି ଏଇ କଥାଟି କହିବାର କାରଣ ହେଲା କି ମୁଁ ଦେଖୁଛି, ପ୍ରତ୍ୟେକ ଦିନ ଏଇସବୁ ଘଟଣା ଶୁଣୁଛି ଆଉ ମୋ ଚାରିପାଖରେ ବି ଘଟୁଛି। କିଛି ପିଲା ଏତେ ବଦମାସ ଅଛନ୍ତି କି ପିଲାଟି ମରିବା ପର୍ଯ୍ୟନ୍ତ ତା ପଛରେ ଲାଗିଯିବେ। ଆଉ ବାପା ମା ମାନେ ମଧ୍ୟ ଜାଣନ୍ତି, ତାଙ୍କ ବାପା ମା ମାନେ ମଧ୍ୟ ଜାଣନ୍ତି, ଯେଉଁ ପିଲା ବଦମାସି କରୁଛି ବା ଅନ୍ୟ ପିଲାଙ୍କୁ ହଇରାଣ କରୁଛି, ତାଙ୍କ ବାପା ମା ବି ଜାଣିଛନ୍ତି। କିନ୍ତୁ ସେମାନେ କେବେ ତାଙ୍କ ପିଲାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିନାହାନ୍ତି। ସେମାନେ ଭାବନ୍ତି, ହଁ, ପିଲାମାନେ, ଆଜିକାଲି ପିଲା ଏମିତି ହୁଅନ୍ତି। କିନ୍ତୁ ସେଇଟା ଯେ କାହା ପାଇଁ ଗୋଟେ ସଜା ହେଇଯାଏ, କାହାର ଜୀବନ ନଷ୍ଟ କରିଦିଏ, ସେଟା ସେମାନେ ବୁଝନ୍ତିନି। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଯଦି ମୋ କଥାଟି ଆପଣଙ୍କୁ ଭଲ ଲାଗିଲା ଆଉ ଆପଣଙ୍କ ରିଲେଟ୍ କରିପାରିଲେ, ତାହେଲେ ପ୍ଲିଜ୍ ମୋ ଗୋଟେ ଲାଇକ୍ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ।